ଆଜି ମୋ ଭିଡ଼ିଓରେ ଆଳୁ ଚିପ୍ସର ରେସିପିଟା ପାଇବେ, ପୁରା କ୍ରିସ୍ପି ଆଉ କୁରକୁରେ। ବିନା ଖରାରେ ଆମେ କେମିତି ଆଳୁ ଚିପ୍ସ ବନେଇ ପାରିବା, ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। କିଛି ଲୋକ ଅଛନ୍ତି ଖରା ଦିଅନ୍ତି, ମୁଁ କିନ୍ତୁ ବିନା ଖରାରେ ଆପଣଙ୍କୁ ଆଳୁ ଚିପ୍ସର ରେସିପିଟା ଦେଉଛି। ଏଠି ମୁଁ 3 4ଟି ଆଳୁକୁ ପତଳା ପତଳା କରି କାଟି ଦେଇଛି। ପୁରା ପତଳା ପତଳା କରି ଆପଣମାନେ କାଟିବେ ଆଉ ତାକୁ ଭଲସେ ଥଣ୍ଡା ପାଣିରେ ଧୋଇବେ। ଫ୍ରିଜରେ ରଖିଥିବା ଆଇସ୍ ପାଣିରେ ମଧ୍ୟ ଆପଣମାନେ ଧୋଇପାରିବେ। ଯେତେ ଥଣ୍ଡା ପାଣିରେ ଧୋଇବେ, ଆମର ସେତେ କୁରକୁରେ ବନିବ ଆମର ଆଳୁ ଚିପ୍ସଟା। ତାକୁ ମୁଁ 4 5 ଥର ଧୋଇ ସାରିଲାଣି ଥଣ୍ଡା ପାଣିରେ। ପ୍ରଥମେ ମୁଁ ତାକୁ ଛାଣି ଦେଉଛି। ତାପରେ ଗୋଟେ ସରୁ କପଡ଼ା ରଖିଥିବେ, ଭଲସେ ପାଣିଟାକୁ ଛାଣିଦେବେ। ଆଉ ଏ ସରୁ କପଡ଼ା ସାହାଯ୍ୟରେ ଆପଣମାନେ ଗୋଟି ଗୋଟି କରି ତାକୁ ଏମିତି କପଡ଼ାରେ ରଖିଦେବେ। ଆଉ ଟିସୁ ପେପର ହେଉ କି କପଡ଼ା ସାହାଯ୍ୟରେ ହେଉ, ଆପଣମାନେ ପାଣିଟାକୁ ଶୁଖେଇବାର ଅଛି। ଭଲସେ ସେ ପାଣିଟାକୁ ଶୁଖେଇଦେବେ। ଟିସୁ ପେପରରେ ଆପଣମାନେ ଯଦି ଛପେଇକିରି ଶୁଖେଇ ପାରନ୍ତି କି କପଡ଼ା ସାହାଯ୍ୟରେ, ଏମିତି ଭଲସେ ଆମକୁ ସେ ପାଣିଟା ରହିବନି। ତେଲକୁ ଗଲାବେଳକୁ ଆମକୁ ସେ ପାଣିଟା ଶୁଖେଇବାର ଅଛି। ସେ ପାଣିଟା କେମିତି ଶୁଖିବାର ଅଛି, ଦେଖନ୍ତୁ ମୋର ପୁରା ଶୁଖିଗଲାଣି। ମୁଁ ଏଠି ସନ୍ଧ୍ୟାବେଳେ ଆମର ବନଉଛି। ସନ୍ଧ୍ୟାବେଳେ ତ ଖରା ନାହିଁ। ଆପଣମାନେ ଭାବୁଥିବେ ମୁଁ ଖରାରେ ବନେଇଛି, କିନ୍ତୁ ନାଇଁ, ମୁଁ ସନ୍ଧ୍ୟାବେଳେ ବନଉଛି। ତାପରେ ପ୍ରଥମେ ମୁଁ ଗୋଟେ ମସଲା ରେଡ଼ି କରୁଛି। ଆମଚୁର ପାଉଡ଼ର, ଲଙ୍କା ଗୁଣ୍ଡ, ମୁଁ ଭଜା ଜିରା ଗୁଣ୍ଡ ଗୋଟେ ଚାମଚି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ। ମସଲାଟା ରେଡ଼ି କରିବା ଭିତରେ ତାପରେ ମୁଁ ତେଲଟା ବସେଇ ଦେଉଛି। ଆଉ ଆପଣମାନେ ମନେ ରଖିଥିବେ ଗୋଟେ ଜିନିଷ, ତେଲଟାକୁ ସବୁବେଳେ ହାଇରେ ରଖିବେନି, ତେଲଟାକୁ ସବୁବେଳେ ଲୋ ମିଡ଼ିୟମରେ ରଖିଥିବେ। ତେଲଟା ବେଶୀ ତାତିବା ଆମର ଦରକାର ନାହିଁ। ତେଲଟା ତାତିଲେ ଆମର ଆଳୁଟା କ୍ରିସ୍ପି ହେବନି। ଯଦି ଅଧିକା ତେଲ ତାତିଯିବ, ଆଳୁଟା ଆମର ପୋଡ଼ିଯିବ ଆଉ କ୍ରିସ୍ପି ହେବନି, ସିଏ ପୁରା ଚେମଡ଼ା ହେଇଯିବ। ଆପଣମାନେ ଏମିତି ବନେଇକି ଘରେ ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଘରେ ବନେଇକି ଆପଣମାନେ ବିନା ଖରାରେ ଆଳୁ ଚିପ୍ସ ବନେଇକିରି ଖାଇପାରିବେ। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ, ଆମେ ଯେଉଁ ମସଲାଟା ମୁଁ ରଖିଥିଲି ସେ ମସଲାଟାକୁ ମୁଁ ପକାଇ ଦେଉଛି। ଆଉ ବେଶୀ ସମୟ ଆକୁ ରଖିବେନି, ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ଆଉ କୁରକୁରେ ବନିଛି ଆମର ଆଳୁ ଚିପ୍ସ। ଏମିତି ବନେଇକିରି ଖାଆନ୍ତୁ ଆଉ ଶୀତ ଦିନରେ ମଜା ନିଅନ୍ତୁ। ରେସିପିଟା ମୋର କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।